ବନ୍ଧୁଗଣ, ଏହାକୁ କୁହନ୍ତି ବୁଦ୍ଧିର ସଠିକ୍ ସମୟରେ ସଠିକ୍ ବ୍ୟବହାର କରିବା। ଏହି ଛୋଟ ଝିଅଟି ଯେମିତି ହିଁ ଏହି ଗେଟ୍କୁ ଖୋଲୁଛି, ତେବେ ତା ପଛରେ ଜଣେ ଅଚିହ୍ନା ବ୍ୟକ୍ତି ଭିତରକୁ ପ୍ରବେଶ କରୁଛି। ଝିଅଟି ତୁରନ୍ତ ବୁଝି ଯାଉଛି ଯେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ସେଇ ଲୋକଟି ଭିତରକୁ ଯାଇ ଗୋଟିଏ ପାର୍ଶ୍ୱରେ ଲୁଚି ଯାଉଛି, କିନ୍ତୁ ସେଇ ଛୋଟ ଝିଅଟି ବହୁତ ଚାଲାକିର ସହ ଲିଫ୍ଟରେ ଯିବା ବଦଳରେ ପାହାଚ ଦେଇ ଉପରକୁ ଚାଲି ଯାଉଛି ଏବଂ ଯେମିତି ହିଁ ସେଇ ବ୍ୟକ୍ତିଟି ଦେଖୁଛି ଯେ ଶିକାର ହାତରୁ ଖସି ଯାଉଛି, ତେବେ ସେ ମଧ୍ୟ ପାହାଚରେ ସେଇ ଝିଅଟିର ପିଛା କରିବାକୁ ଯାଉଛି। ତେବେ ସେଇ ଝିଅଟିକୁ ନିଶ୍ଚିନ୍ତ ହୋଇଯାଉଛି ଯେ ଏହି ବ୍ୟକ୍ତିଟି ମୋତେ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇବାକୁ ଚାହୁଁଛି କିମ୍ବା ସେ ମୋତେ ଅପହରଣ କରିବାକୁ ଚାହୁଁଛି। ଏଥିପାଇଁ ସେ ଛୋଟ ଝିଅଟି ବହୁତ କ୍ଷିପ୍ରତା ଆଉ ଚଞ୍ଚଳ ସହିତ ପହଞ୍ଚି ଗ୍ୟାଲେରୀରେ ଥିବା ସମସ୍ତ ଆପାର୍ଟମେଣ୍ଟ ଡୋର୍ ବେଲ୍ ବଜାଇବାରେ ଆରମ୍ଭ କରିଦେଇଛି ଏବଂ ଡୋର୍ ବେଲ୍ ଶବ୍ଦ ଶୁଣି ଜଣେ ବ୍ୟକ୍ତି ଗୋଟିଏ ଆପାର୍ଟମେଣ୍ଟରୁ ବାହାରି ଆସୁଛନ୍ତି। ଆଉ ସେଇ ଝିଅଟି ପାହାଚରେ ଠିଆ ହୋଇଥିବା ସେଇ ବ୍ୟକ୍ତି ଆଡ଼କୁ ଇସାରା କରି ଏ ବ୍ୟକ୍ତିକୁ ବୁଝାଇବାକୁ ଚେଷ୍ଟା କରୁଛି ଯେ ସେଇ ଲୋକଟି ମୋର ପିଛା କରୁଛି ଓ ମୋତେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି। ଧରା ପଡ଼ିବା ଭୟରେ ଯେମିତି ହିଁ ସେଇ ବ୍ୟକ୍ତିଟି ସେଇ ଦ୍ୱିତୀୟ ବ୍ୟକ୍ତିକୁ ଦେଖୁଛି, ତେବେ ସେ ତୁରନ୍ତ ଓଲଟା ପାଦରେ ଦୌଡ଼ି ପଳାଇ ଯାଉଛି ଏବଂ ସେଇ ଛୋଟ ଝିଅଟି ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ କୌଣସି ବଡ଼ ବିପଦରୁ ପଡ଼ିଯିବାରୁ ବଞ୍ଚି ଯାଉଛି। ମୋର ଗୋଟିଏ କଥା ସବୁବେଳେ ମନେ ରଖିବେ ଯେ ବିପଦ କେବେ ବି କହିକି ଆସେ ନାହିଁ, କିନ୍ତୁ ଆପଣ ତାହାକୁ ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦ୍ୱାରା ଟାଳି ପାରିବେ ନିଶ୍ଚୟ।